କଳିଙ୍ଗନଗରରେ ନୂଆ ପଦକ୍ଷେପ ନେଲେ ନୂଆ ସରକାର। ପୂର୍ବ ସରକାରରେ ବନ୍ଦ ରହିଥିବା ଆରପିଡିଏସି ବୈଠକ ଆରମ୍ଭ। ବିସ୍ଥାପିତ ଓ ସ୍ଥାନୀୟ ଲୋକଙ୍କ ସମସ୍ୟା ଶୁଣିଲେ ମନ୍ତ୍ରୀ, ସାଂସଦ ଓ ଅଧିକାରୀ। ବିକାଶ, ଥଇଥାନ ଓ ନିଯୁକ୍ତି ପ୍ରସଙ୍ଗରେ ଆଲୋଚନା। ଅଞ୍ଚଳବାସୀଙ୍କ ଆଶା, ସମସ୍ୟାର ହେବ ସମାଧାନ। ରାଜ୍ୟ ସରକାର 100 ଦିନର ରିପୋର୍ଟ କାର୍ଡ ଦେଇଥିବା ବେଳେ କଳିଙ୍ଗନଗରରେ ନୂଆ ପଦକ୍ଷେପ ନେଇଛନ୍ତି ନୂଆ ସରକାର। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ କ୍ରମେ ଦୀର୍ଘ 8 ବର୍ଷ ଧରି ବନ୍ଦ ରହିଥିବା ଆରପିଡିଏସି ବୈଠକ ପୁଣି ଥରେ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ସାମିଲ ହୋଇଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଏହି ଶିଳ୍ପାଞ୍ଚଳର ଶିଳ୍ପ ସଂସ୍ଥା, ସମସ୍ତ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ପାରିପାର୍ଶ୍ୱିକ ବିକାଶଠାରୁ ଆରମ୍ଭ କରି ବିସ୍ଥାପିତଙ୍କୁ ଉପଯୁକ୍ତ ଥଇଥାନ, ବଂଶାନୁକ୍ରମିକ ନିଯୁକ୍ତି ଓ ସ୍ଥାନୀୟ ନିଯୁକ୍ତି ଆଦି ବିଷୟରେ ଆଲୋଚନା ହୋଇଛି। ଲୋକଙ୍କଠାରୁ ସମସ୍ୟା ଶୁଣିବା ପରେ ସରକାରୀ ସ୍ତରରେ ଆଲୋଚନା କରାଯାଇ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ ଓ ଆର୍ଡିସି। ଏଥିପାଇଁ ଆମେ ଚାହୁଁଛୁ କି ହେନ୍ସଫୋର୍ ସେଟାକୁ ଟାଇମ୍ ଟୁ ଟାଇମ୍ ହଉ, ତାକି ଲୋକଙ୍କର ଯେତିକି ଗ୍ରିଭନ୍ସ ଅଛି ସେଟା ଶୁଣିବା, ସେଇ ହିସାବରେ ସେଟାକୁ ସମାଧାନ ହଉ। 8 ବର୍ଷ ହେଲା ମିଟିଂ ହଉନଥିଲା, ପୂର୍ବରୁ ମାନେ ବିଧାୟକ ଯିଏଥିଲେ ତାଙ୍କୁ ପଚାରନ୍ତୁ, ସେ କରୁନଥିଲେ, ଜାଣିକି ଭୟ କରୁଥିଲେ, ନା କରେଇବାର ଇଚ୍ଛା ନଥିଲା, ନା ଆଉ କ'ଣ ଉଦ୍ଦେଶ୍ୟ ଥିଲା, ସେ ତାଙ୍କୁ ପଚାରିଲେ ସେଠୁ ଉତ୍ତରଟା ପାଇବି। ମୁଁ ତାଙ୍କ ମନ ଭିତରେ କଥା କହିପାରିବି। ଆରପିଡିଏସିର ଅର୍ଥ ହେଲା ପୁନର୍ବାସ ଏବଂ ପାରିପାର୍ଶ୍ୱିକ ଉନ୍ନୟନ ପରାମର୍ଶଦାତା କମିଟି ବୈଠକ, ଯେଉଁଥିରେ ଶିଳ୍ପାଞ୍ଚଳ ଲୋକଙ୍କ ସମସ୍ୟା, ବିସ୍ଥାପିତ ଓ ବିସ୍ଥାପନ ସମସ୍ୟା ଓ ଆଞ୍ଚଳିକ ସମସ୍ୟା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଥାଏ। ମାତ୍ର ଦୀର୍ଘ ବର୍ଷ ଧରି ବୈଠକ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଆମେ ଚାହୁଁଛୁ କଳିଙ୍ଗନଗର ସମସ୍ୟା ସମାଧାନ ହେଉ, ଲୋକମାନେ ଭାବୁଛୁ ଭଗବାନ, ତାଙ୍କର ସମସ୍ୟା କେମିତି ସମାଧାନ ହେବ ସେଥିପାଇଁ ଆମେ ସରକାର ବଦ୍ଧପରିକର। ବିସ୍ଥାପିତମାନଙ୍କୁ ଥଇଥାନ କେମିତି ହେବ ସେ ବିଷୟ ଆଲୋଚନା ହୋଇଛି। ପରବର୍ତ୍ତୀ ସମୟରେ କମ୍ପାନୀ ଏବଂ ବିସ୍ଥାପିତମାନଙ୍କ ସହିତ ଏବଂ ସରକାର ସହିତ ଗୋଟେ ଟ୍ରାଇପେଟିଆ ଡିସ୍କସନ କରି ଆମେ ତାର ସମାଧାନ କରିବୁ। ଜୋର ସୋରରେ ଆନ୍ଦୋଳନ ହେବ କଳିଙ୍ଗନଗର ଯାଜପୁରରେ, ସମସ୍ତ ଜମିଗରା କ୍ଷତିଗ୍ରସ୍ତମାନଙ୍କ ମିଶିକି ଆଉ ଥରେ 2006 ପୁନରାବୃତ୍ତି ହେବ। ଆଦିବାସୀ ଲୋକମାନେ ଜଳ ଜଙ୍ଗଲ ଜମିନ ପାଇଁ ଲଢିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆମେ ଜମି ମାଲିକ ଭିକାରୀ ହେଇକି ରାସ୍ତାରେ ବସିବୁ, ଏଇ ଚୋର ମାନେ ଆସିକି ସଡ଼ାଇ ରାଜ ଦେଖିବେ, ମାଲିକ ବାକି ହଉଛନ୍ତି ଏଇ ଚୋର ମାନେ। ଏକ ନମ୍ବର ଚୋର ହଉଛି ଡାନି, ଏଇ ପ୍ରଫୁଲ୍ଲ ଦୁଇ ବାପା ପୁଅ ସେ ଚୋର, ସେଇମାନେ ଆମ ଓଡ଼ିଶାକୁ ବିକିକି ଖାଇ ସାରି ଦେଇଛନ୍ତି, କଳିଙ୍ଗନଗରକୁ ବିକିକି ଖାଇ ସାରି ଦେଇଛନ୍ତି। ଏଇ ଚୋର ଡକା ତମେ ନାଇ କମ୍ପାନୀ ମାନଙ୍କ ହାତରେ ଠେକି ଆମ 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 ସମାଜର ଲୋକ, ଆମ ଆଦିବାସୀ ସମାଜକୁ ଲୋପ କରିବା ପାଇଁ ବସିଛନ୍ତି ଏଇ ଚୋର ମାନେ। ରାଜ୍ୟରେ ନୂଆ ସରକାର ଆସିବା ପରେ ଦୀର୍ଘ ଦିନ ଧରି ବନ୍ଦ ଥିବା ବୈଠକ ପୁଣି ଆରମ୍ଭ ହୋଇଛି, ଫଳରେ କଳିଙ୍ଗନଗର ଶିଳ୍ପାଞ୍ଚଳର ଦୀର୍ଘଦିନର ସମସ୍ୟାଗୁଡ଼ିକର ସମାଧାନ ପାଇଁ ବାଟ ଖୋଲିବ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ। ଯାଜପୁର ସୁକିନ୍ଦାରୁ ସନ୍ତୋଷ କୁମାର ମଲ୍ଲିକଙ୍କ ସହ କୋରେଇରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।